ଅଲଗା ଗ୍ରାମକୁ ସାହା କଚା ରାସ୍ତା, ଉପାନ୍ତ ଇଲାକା ପାହାଡ଼ ଜଙ୍ଗଲ ଘେରା। ଏଠି ବାଟ ହୁଡ଼ିଛି ବିକାଶ, ଗାଁକୁ ରାସ୍ତା କହିଲେ ସାତ ସପନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଫୁଳବେଡ଼ା ଗ୍ରାମ ପଞ୍ଚାୟତର କଚାଗୁଡ଼ା ଗାଁ। ପାହାଡ଼ ଘଞ୍ଚ ଜଙ୍ଗଲ ଦେଇ ନୀତି ଚାଷ କରନ୍ତି ଗାଁର ତିରିଶ ଆଦିବାସୀ ପରିବାର। ଗାଁକୁ ନାହିଁ ପକ୍କା ରାସ୍ତା। ନିର୍ବାଚନ ଆସିଲେ ଏଠି ନେତାମାନେ ମାଳ ମାଳ ହୋଇ ଆସନ୍ତି ଆଉ ଦିଅନ୍ତି ଅନେକ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଗଲେ ଆଉ କାହାର ଦେଖା ମିଳେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍ଥାନୀୟ ସରପଞ୍ଚ ଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗ୍ରାମବାସୀ, କିନ୍ତୁ ଏଯାଏ ଖଣ୍ଡେ ପକ୍କା ରାସ୍ତା ହୋଇପାରିଲା ନାହିଁ, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗତ କିଛି ମାସ ତଳେ ଜଣେ ଗର୍ଭବତୀ ମହିଳାଙ୍କୁ ଯନ୍ତ୍ରଣା ଅନୁଭବ ହେବାରୁ ଭାରା ସାହାଯ୍ୟରେ ନେଉଥିବା ବେଳେ ରାସ୍ତାରେ ପ୍ରସବ କରିଥିଲେ। ଏନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ପାଖାପାଖି 10-12 କିଲୋମିଟର ଭାରା ସାହାଯ୍ୟରେ ନେବା ପରେ ଆସେ ଆମ୍ବୁଲାନ୍ସ ବୋଲି କହନ୍ତି ଗ୍ରାମବାସୀ। ଆମର ଗାଁ ସବୁଠ ପାଣି କାନ୍ଦି ରାସ୍ତାଘାଟ ସବୁଠ ଲାଇନ କିଛି ସବୁଠ ବନ୍ଦ, ରାତି ବେଳେ ବେଙ୍ଗ ପଡ଼ୁଛନ୍ତି, ସାପ ପଡ଼ୁଛନ୍ତି, କାଲି ଅନ୍ଧାର ଭିତରେ ଅଛୁ ଆମେ। ସେ କୋପି ଲଗାଇ କରିକି ଜୋଇ ଲଗାଇ ନିଆଁ ଲଗାଇ କରି ଚୁଲିରେ ଚେତା ସେଟା ଟିକେ ଉଜ୍ଜଳ ଦେଖୁଛି, ଆର କିଛି ଗଭର୍ଣ୍ଣମେଣ୍ଟ ଭିତରେ ଆମେ ଦେଖୁନାହିଁ। କାହାକୁ ଜଣାଇଛ ତମେ? ଆମେ ସରପଞ୍ଚକୁ ଜଣାଇଲେ ମିଶା ନାହିଁ, ଏ ଏମ୍ଏଲ୍କେ ଜଣାଇଲେ ମିଶା ନାହିଁ, ନାହିଁକି ସରପଞ୍ଚକୁ ଜଣାଇଲେ ମିଶା ନାହିଁ। ଆରେ କେତେ ଲୋକ ପଞ୍ଚାୟତ ଅନୁସାରେ ତ 3-4 ମେନ୍ ମେନ୍ ଲୋକ ଅଛେ, ତାଙ୍କେ ମିଶା ଜଣାଇଲେ ମିଶା ନାହିଁ, ଏକା ଆମର କଥା କିଛି ମାନୁ ନାହିଁ। ରାସ୍ତାଘାଟ ଅସୁବିଧା, କରେଣ୍ଟ ଅସୁବିଧା, ରାତି ରାସ୍ତାରେ ବୁଲୁଛୁ, କିଛି ସୁବିଧା ନାହିଁ। ଗାଡ଼ିରେ ଆଇଲେ ମିଶା, ଫୋନ୍ କରିଲେ ମିଶା ଗାଡ଼ି ରାସ୍ତା ଟିକେ ନାହିଁ, ବହି ଆଣ ବୋଲି କେତେ କଷ୍ଟରେ ବହି ନେଉଛୁ, ଘର ଦୁଃଖ ହେଲେ ରାତି ଅନ୍ଧାରରେ ନେଉଛୁ, ରାସ୍ତାଘାଟ ଟିକେ ନାହିଁ, ପିଇବା ପାଣି ନାହିଁ, କାଦ ପାଣି ପିଉଛୁ, କାଦ ପାଣି ପିଉଛୁ। ହଁ କହିଲୁ ଆଜ୍ଞା ସେ କରିଦେବୁ ବୋଲବେ, କରି ନାହାନ୍ତି, ସେ ବଟ ନେଲେ ପସରିଯିବେ ପସରିଯିବେ। ହଇ ଜଳ ଏବଂ ବିଦ୍ୟୁତ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ସେମାନଙ୍କର ମୌଳିକ ସୁବିଧା ପାଇବା ପାଇଁ ଗୁହାରି କଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ ପ୍ରଶାସନ କେବେ ତେଜିବ ଏବଂ ଏହି ଗ୍ରାମକୁ କେବେ ସେମାନଙ୍କର ମୌଳିକ ସୁବିଧା ମିଳିବ, ତାହା ଦେଖିବାକୁ ବାକି ରହିଲା। ବଂଶୀଧର ହାଲବା ଏବଂ ଜୟପୁର ଅମୃତ ଖସଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।